ଦ ଇଣ୍ଡିଆନ୍ ଷ୍ଟୁଗଲ୍ ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ। ଦ ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକ କିଏ ରଚନା କରିଥିଲେ? ଉତ୍ତର ହେଲା ଜବାହରଲାଲ ନେହେରୁ। ୱିଙ୍ଗସ୍ ଅଫ୍ ଫାୟାର ପୁସ୍ତକ ରଚୟିତା କିଏ? ଉତ୍ତର ହେଲା ଡକ୍ଟର ଏପିଜେ ଅବଦୁଲ କଲାମ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ କାହାର ଆତ୍ମଜୀବନୀ? ଉତ୍ତର ହେଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଗୀତାଞ୍ଜଳି ପୁସ୍ତକର ରଚୟିତାଙ୍କ ନାମ କ'ଣ? ଉତ୍ତର ହେଲା ରବୀନ୍ଦ୍ରନାଥ ଟାଗୋର। ଇନକଲବ ଜିନ୍ଦାବାଦ କିଏ କହିଥିଲେ? ଉତ୍ତର ହେଲା ଭଗତ ସିଂ। ଜୟ ଯବାନ ଜୟ କିଷାନ କାହାର ଉକ୍ତି ଥିଲା? ଉତ୍ତର ହେଲା ଲାଲ ବାହାଦୁର ଶାସ୍ତ୍ରୀ। କିଏ କହିଥିଲେ ଆରାମ ହାରାମ ହେ? ଉତ୍ତର ହେଲା ଜବାହରଲାଲ ନେହେରୁ। ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି କାହାର ଉକ୍ତି ଥିଲା? ସୁଭାଷ ଚନ୍ଦ୍ର ବୋଷ। ସ୍ୱରାଜ୍ୟ ମୋର ଜନ୍ମସିଦ୍ଧ ଅଧିକାର କାହାର ଉକ୍ତି ଥିଲା? ଉତ୍ତର ହେଲା ବାଲ ଗଙ୍ଗାଧର ତିଲକ। କର ବା ମର କାହାର ଉକ୍ତି ଥିଲା? ଉତ୍ତର ହେଲା ମହାତ୍ମା ଗାନ୍ଧୀ।